ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ଆଜି ପୂର୍ବାହ୍ନ 11:00 ସମୟରେ କାର୍ବି ଆଙ୍ଗଲଙ୍ଗ ଜିଲ୍ଲାର ଦିଫୁଠାରେ ଆୟୋଜିତ ଶାନ୍ତି ଏକତା ଏବଂ ବିକାଶ ରାଲିକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଏହି କାର୍ଯ୍ୟକ୍ରମ ସମୟରେ ମୋଦି ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ମଧ୍ୟାହ୍ନ 1:45ରେ ପ୍ରଧାନମନ୍ତ୍ରୀ ଦିବ୍ରୁଗଡ଼ରେ ଥିବା ଆସାମ ମେଡିକାଲ କଲେଜରେ ପହଞ୍ଚିବେ। ଏଠି ଦିବ୍ରୁଗଡ଼ କ୍ୟାନ୍ସର ଡାକ୍ତରଖାନାକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ମୋଦି। ପରେ ଅପରାହ୍ନ 3:00 ସମୟରେ ଦିବ୍ରୁଗଡ଼ର ଖାନିକର ଗ୍ରାଉଣ୍ଡରେ ଏକ ସାଧାରଣ କାର୍ଯ୍ୟକ୍ରମରେ ଯୋଗଦେବେ, ଯେଉଁଥିରେ ଦେଶ ଉଦ୍ଦେଶ୍ୟରେ ଆଉ 7 କ୍ୟାନ୍ସର ଡାକ୍ତରଖାନା ଉତ୍ସର୍ଗ କରିବା ସହିତ 7 ନୂତନ କ୍ୟାନ୍ସର ଡାକ୍ତରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୋଦି।